ଆପଣ ଜାଣିଛନ୍ତି କି ପୁରାଣ କାଳରେ ଯେତେବେଳେ ଆକାଶରେ ଚନ୍ଦ୍ର ନାଲି ପଡୁଥିଲା ଲୋକମାନେ ଭୟରେ ଥରୁଥିଲେ। କେହି ଭାବୁଥିଲେ ଏହା ଗୋଟେ ଅଶୁଭ ସଂକେତ ତ କେହି ଭାବୁଥିଲେ ଚନ୍ଦ୍ରକୁ ଗୋଟେ ଭୟଙ୍କର ରାକ୍ଷସ ଗିଳି ଦେଇଛି। କିନ୍ତୁ ଅସଲରେ କଣ ହୁଏ ସେ ରାତିରେ? କାହିଁକି ଚନ୍ଦ୍ର ରଙ୍ଗ ରକ୍ତ ପରି ନାଲି ହୋଇଯାଏ? ଅସଲରେ ଚନ୍ଦ୍ରଗ୍ରହଣ ହେଉଛି ପ୍ରକୃତିରେ ଏକ ଅଭୂତ ଖେଳ। ଯେତେବେଳେ ଆମର ଏହି ପୃଥିବୀ ସୂର୍ଯ୍ୟ ଆଉ ଚନ୍ଦ୍ର ଠିକ ମଝିକୁ ଚାଲି ଆସେ ସେତେବେଳେ ସୂର୍ଯ୍ୟର କିରଣ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ। ପୃଥିବୀରେ ଏକ ବିରାଟ ଛାଇ ଚନ୍ଦ୍ରକୁ ଘୋଡ଼ାଇ ଦିଏ। ଏହାକୁ ହିଁ ଆମେ ଚନ୍ଦ୍ରଗ୍ରହଣ କହୁ। କିନ୍ତୁ ପ୍ରଶ୍ନ ଉଠେ, ଯଦି ଛାଇ ପଡୁଛି ତେବେ ଚନ୍ଦ୍ର ଅନ୍ଧାର ନ ହୋଇ ନାଲି କାହିଁକି ଦେଖାଯାଏ? ଏହାକୁ ଆମେ ବ୍ଲଡ ମୁନ୍ କହିଥାଉ। ଏହା ହୁଏ ପୃଥିବୀର ବାୟୁମଣ୍ଡଳ ପାଇଁ। ସୂର୍ଯ୍ୟର ନାଲି କିରଣ ଗୁଡ଼ିକ ବେଣ୍ଡିଂ ହୋଇ ଚନ୍ଦ୍ର ଉପରେ ପଡ଼େ, ଯାହାଫଳରେ ଚନ୍ଦ୍ରକୁ ଏକ ଭୟଙ୍କର ତଥା ସୁନ୍ଦର ରୂପ ଦେଇଥାଏ। କିନ୍ତୁ ଆମ ଓଡ଼ିଆ ସଂସ୍କୃତିରେ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ନିୟମ ଅଛି। ଗ୍ରହଣ ସମୟରେ ରନ୍ଧାବଢ଼ା ଓ ଖାଇବା ପିଇବା ମନା କରାଯାଏ ଏବଂ ମନ୍ଦିର ଦ୍ୱାର ବନ୍ଦ ରହେ। ବିଜ୍ଞାନ କହୁଛି ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବା କୌଣସି କ୍ଷତି ନାହିଁ, କିନ୍ତୁ ଆମର ପରମ୍ପରାକୁ ସମ୍ମାନ ଦେଇଥାଉ। ଚନ୍ଦ୍ରଗ୍ରହଣ କେବଳ ଏକ ମହାଜାଗତିକ ଘଟଣା ନୁହେଁ, ଏହା ପ୍ରକୃତିରେ ଏକ ଚମତ୍କାର। ଆଗାମୀ ଚନ୍ଦ୍ରଗ୍ରହଣକୁ ମିସ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଏବଂ ମହାକାଶରେ ଏମିତି ରହସ୍ୟ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।